ए जो क्षतिटी होइछि ओडिया संगीत जगत पई एहा केबे पूरण होई पारिबो नाही। आपण एभली मुहूर्त को किभली वर्णना करिवे? ରେ ବହୁତ ଦୁଃଖର କଥା, ବହୁତ କଷ୍ଟର କଥା। କାରଣ ଆପଣ ସମସ୍ତେ ଜାଣିଛନ୍ତି ପ୍ରଫୁଲ୍ଲ ପର ଜଣେ ତ ଖାଲି ସିଙ୍ଗର ନଥିଲେ କି ଖାଲି ଜଣେ ମ୍ୟୁଜିକ୍ କମ୍ପୋଜର ନଥିଲେ, ସିଏ କମ୍ପ୍ଲିଟ୍ ଗୋଟେ ଇନଷ୍ଟିଚ୍ୟୁସନ୍ କହିବାକୁ ଗଲେ ବିଭିନ୍ନ ପ୍ରକାର ଗୀତ ସିଏ ଦେଇଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି, ଗୀତ ଇଣ୍ଡଷ୍ଟ୍ରି, ସଙ୍ଗୀତର ଯେଉଁ ଇଣ୍ଡଷ୍ଟ୍ରିର ଯେଉଁ ଖମ୍ବ ଥିଲେ ସେ ଯୋଉ ଖମ୍ବରୁ ଶେଷ ପର୍ଯ୍ୟାୟରେ ହଉଛି ପ୍ରଫୁଲ୍ଲ କର ଥିଲେ, ପଦ୍ମଶ୍ରୀ ପ୍ରଫୁଲ୍ଲ କର, ସିଏ ମଧ୍ୟ ଆମକୁ ଛାଡି ଚାଲିଗଲେ। ତେଣୁ ଗୋଟେ ଅପୂରଣୀୟ କ୍ଷତି ଯାହା କୁହନ୍ତି ଯେ ତାଙ୍କର ଯୋଉ ଭଲ ପାଇବା ଥିଲା, ତାଙ୍କର ଗୀତ ପ୍ରତି ଭଲ ପାଇବା, ତାଙ୍କ ଇଣ୍ଡଷ୍ଟ୍ରି ପ୍ରତି ଭଲ ପାଇବା ଏବଂ ନୂଆ କିଛି କରି ସବୁବେଳେ ଚେଷ୍ଟା କରୁଥିଲେ, ସବୁବେଳେ ନୂଆ ନୂଆ ଗୀତ କରିବା ପାଇଁ, ଏକ୍ସପେରିମେଣ୍ଟ କରିବା ପାଇଁ ଏବଂ ଶ୍ରୋତା ମାନେ ଦର୍ଶକ ମାନେ ତାକୁ ମଧ୍ୟ ପସନ୍ଦ ବି କରୁଥିଲେ। ତେଣୁ ସେ ଚାଲିଯିବାର ଅପୂରଣ ଅଛି ସତରେ। ଆଜ୍ଞା, ତେବେ ପ୍ରଫୁଲ୍ଲ କରଙ୍କ ସହିତ ଆପଣଙ୍କର କୌଣସି ସେଭଳି ମୁହୂର୍ତ୍ତ ରହିଛି ଯେତେବେଳେ ଆପଣ ତାଙ୍କ ସହିତ କାମ କରିବାର କିଛି ସୁଯୋଗ ପାଇଥିବେ? ଯଦି କିଛି ମନେ ଥିବ ସେଭଳି କିଛି ମୁହୂର୍ତ୍ତ ଆମ ସହିତ ସେୟାର କରିବେ କି? ମୁଁ ତାଙ୍କ ସହିତ କୌଣସି ମାନେ ସିନେମାରେ ସିଧାସଳଖ କାମ କରିବାର ସୁଯୋଗ ପାଇନି। କାରଣ ଆମେ ଯେତେବେଳେ ଆସିଲୁ ସେତେବେଳକୁ ପ୍ରଫୁଲ୍ଲ କର ସିଏ ତାଙ୍କର ଇଣ୍ଡଷ୍ଟ୍ରିକୁ ଧୀରେ ଧୀରେ ଛାଡିବା ଆରମ୍ଭ କଲେଣି। ତେଣୁ ତାଙ୍କ ସହିତ ପର୍ସନାଲି ହଉଛି ମୋର ଦେଖା ହେଇଛି ବହୁତ ଥର ଏବଂ ତାଙ୍କ ସହିତ ପର୍ସନାଲି ସମ୍ପର୍କ ଥିଲା ଏବଂ ପର୍ସନାଲି ତାଙ୍କ ସହିତ ମିଶିବାର ଏବଂ ତାଙ୍କ ପୁଅଙ୍କ ସହିତ ମିଶିବାର ବହୁତ ଥର ସୁଯୋଗ ପାଇଛି। ଏବଂ ତାଙ୍କର ଯୋଉ ଦେଖିଦେଲେ ଯୋଉ ଭଲ ପାଇବା ସତରେ କମଳ ଦାସର ରାଜକୁମାର ଯାହା ସିଏ ହଉଛନ୍ତି ରାଜକୁମାର, ତେଣୁ ସବୁବେଳେ ସମସ୍ତଙ୍କ ଭିତରେ ସିଏ ହଉଛି ରାଜକୁମାର ହେଇକି ରହିବେ, ରହିଥିଲେ ଏବଂ ଆଗକୁ ମଧ୍ୟ ତାଙ୍କର ସେଇ ଭାବମୂର୍ତ୍ତି, ସେଇ ଭଲ ପାଇବା, ସେଇ ଯୋଉ ଓଡ଼ିଆ ଶ୍ରୋତା ଓଡ଼ିଆ ଦର୍ଶକ ତାଙ୍କୁ ସେମିତି ଭଲ ପାଇବା ଦେବେ। ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଓଡ଼ିଆ ସଙ୍ଗୀତ ଜଗତରେ ତାଙ୍କର ଯେଉଁ ଅବଦାନ ରହିଛି, ଓଡ଼ିଆ ସାହିତ୍ୟକୁ ସଙ୍ଗୀତରେ ତାଙ୍କୁ କଣ୍ଠ ଦେବା ଏବଂ ତାକୁ ସ୍ୱର ସଂଯୋଜନା କରି ଏକ ଗୀତ ହିସାବରେ ଲୋକଙ୍କ ଆଗରେ ଉପସ୍ଥାପନା କରିବା, ସେ କଳାର ଅଧିକାରୀ ଥିଲେ ପ୍ରଫୁଲ୍ଲ କର। ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି ଆମେ କହିପାରିବା ଓଡ଼ିଆ ସଙ୍ଗୀତ ଜଗତ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀତମ ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ଅଭିନେତା ଆମ ସହିତ ରହିଥିଲେ।